Thank you.
Thank you.
Thank you.
ফরওয়ার্ড কর, ফরওয়ার্ড করে কি পচারে মেসেজ দে, হিন্দিতে কথাটা কর। ସାଙ୍ଗ ନୁହଁ, ସେ ଅଫିସର ମ୍ୟାନେଜର ଆମର। ମୁଁ ପଚାରିଲେ କିଣା, ମୋତେ କିଣା ଦେବ। ସିଏ ଆଗେ ନିଅ, ମୁଁ ପଚାରିଲେ ସେ କହିବ ତୋ କମ୍ପାନୀ ତୋ କମ୍ପ୍ୟୁଟର ଖରାପ ହେଇଯିବ, ମୋତେ ଓଲ୍ଟି ବୟ କାଲି ଦେବ। ହଁ ସବୁ ବାହାର ପିଲା ଅଛନ୍ତି, ଯିଏ ଅଛନ୍ତି ସବୁ ଉପର ଉପର ଫିଲ୍ଡ ଅଛନ୍ତି। ଫ୍ରେଣ୍ଡ ବାଲେ ଆମ ହାର୍ଡୱେର୍ ହାର୍ଡୱେର୍ ପିଲା କେହି ନୁହଁ, ଅଛନ୍ତି ଯେଉଁ ଆମ ଟିମ୍ ପିଲାଙ୍କୁ, ଯେଉଁ ଟିମ୍ ପିଲା ଆସୁଛନ୍ତି ଆଣ୍ଡରଷ୍ଟାଣ୍ଡ, ତାଙ୍କୁ ଯାହାକୁ ପଚାରିବେ ସେ ସେଇଆ କମ୍ପ୍ଲେନ୍ କରିଦେବେ ମୁଁ ନା ଓଲ୍ଟି। ପଠାଉଛି, ରହ ଟିକେ ସମୟ ଦେଇ ପଠାଉଛି।